ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସତ୍ୟବାଦୀର ପ୍ରସିଦ୍ଧ ଶୈବପୀଠ ବରାଳ ବାଲୁଙ୍କେଶ୍ୱରରେ, ଯେଉଁଠିକି ମନ୍ଦିର ଏବେ କୁହୁଡ଼ିର ଚାଦରରେ ଘୋଡ଼େଇ ହେଇ ଅଛି। ତ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆମେ ପହଞ୍ଚିଛୁ ବରାଳ ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ, ଯେଉଁଠିକି କୁହୁଡ଼ି ପୁରା ଭରପୁର କୁହୁଡ଼ି ରହିଛି। ପ୍ରଥମ ଥର ଏମିତି ଦେଖିବାକୁ ମିଳୁଛି, ଏତେଠିକି ଘନ କୁହୁଡ଼ିର ଆସ୍ତରଣ ରହିଛି। ସତେ ଯେମିତି କୁହୁଡ଼ିର ଚାଦର ତଳେ ରହିଛି ବରାଳ ବାଲୁଙ୍କେଶ୍ୱର ମନ୍ଦିର। ଏକ ନିଆରା ଅନୁଭବ ମଧ୍ୟ ମିଳୁଛି, ଅନୁଭୂତି ବି ମିଳୁଛି। ଆସନ୍ତୁ, କୁହୁଡ଼ି ଭିତରେ ଆପଣଙ୍କୁ କିଭଳି ଅନୁଭବ ହେଉଛି? ଶୀତ ତ ସେମିତି ନାହିଁ, କିନ୍ତୁ 2 ଦିନ ହେଲାଣି ଏମିତି ପାଗ ନଥିଲା। କିନ୍ତୁ ଆଜି ଏମିତି କୁହୁଡ଼ି ପଡ଼ିଛି ଯେ କି ମୁହଁକୁ ମୁହଁ ବି ଦେଖାଯାଉନି। ବହୁତ କୁହୁଡ଼ି, ପୁରା ଥଣ୍ଡା ନାହିଁ, ପୁରା କୁହୁଡ଼ି ଅନ୍ଧାର। ତ ଆପଣଙ୍କର କ'ଣ ଅନୁଭବ ରହିଛି, ବରାଳ ବାଲୁଙ୍କେଶ୍ୱର ମନ୍ଦିର ଯୋଉ କୁହୁଡ଼ି ଆଚ୍ଛାଦିତ ହେଇକି ରହିଛି? ଆମେ ଏ ବର୍ଷ ବି ଶୀତ ବି ପ୍ରବଳ, ଏବେ କୁହୁଡ଼ି ବି ମାଡ଼ି ଆସୁଛି। ସନ୍ଧ୍ୟା ମୁହଁକୁ ମୁହଁ ଦିଶୁନି। ଗାଡ଼ି ଅତି କମ 20-30ରେ ଚଲାନ୍ତୁ, ଅତି ବେଶୀ ଚଲେଇବେ ନା, ଆକ୍ସିଡେଣ୍ଟର ସମ୍ଭାବନା। କିନ୍ତୁ ପୁରା ପ୍ରବଳ ବିପଦର ଭୟ ଅଛି।